ଅସୁବିଧା କରୁଛି ମତେ ଯିବାକୁ ଦେ ନହେଲେ ମୁଁ ତତେ ଜୀବନରୁ ମାରିଦେବି। ଅନିତ ଆଶ୍ଚର୍ଯ୍ୟ ଏ 15 ଡାଇଲଗ ସରିଲା ପରେ ଆଶ୍ଚର୍ଯ୍ୟ ମୁଁ ତତେ ଜୀବନରୁ ମାରିଦେବି। ଆସ ମୁକ୍ତି ଏ ତ ତମେ କୋମଳ ନା ତୁ ହାତ ଭିତରେ ତମେ ହାତରେ ଠେଙ୍ଗା ପାଗନି ନ ତ ସେ ଠେଙ୍ଗା ମତେ ମାରିବ ନା ମାରିବ ନା କୋମଳ ନା ପୁରା ବୋଲେ ସେ ସେ ମାରି ମାରି ଡାଇଲଗ କହୁଛି ତମେ ସିନା ହସୁଛ। ତୁ ଯାହା କରୁଛୁ କର ମୁଁ ତତେ କେବେ ମାରିବି। ସମସ୍ତେ ଜାଣିଛନ୍ତି ମୁଁ ବିବାହିତ ମୋ ସ୍ୱାମୀ ଥିଲି ତାଙ୍କ ଛଡ଼ା ମୋ କାହା ନିଜ ସେମିତି ତାଙ୍କ ଛଡ଼ା ମୋ କାହା ନିଜ ମୁଁ ଆଦିକୁ ବହୁତ ଭଲ ପାଏ। ସିଏ ମୋ ସ୍ୱାମୀ ଏଇଟା ସିଏ ମୋ ସ୍ୱାମୀ। उन्नीस बाई 4 रोल एक्शन। मुझे चाहिए तो मस्त तो किंतु ना सेसु भाई मोर मूड नहीं मु चाहे हम बाहर घरटा केते खुशी खुशी रहती छी सिंहा सिंहा खुशी खुशी सिंहा देखियो मुक्ति एक तो तुम्हें कोमल सेत्री कोन तुम ठेंगा करछ आगे ही कर ना कौन ए ठेंगा में तुम्हारी हो